କେଉଁଠି ରାସ୍ତାରେ ଶୋଇ ପ୍ରତିବାଦ ତ ଆଉ କେଉଁଠି ଷ୍ଟେସନରେ ଆନ୍ଦୋଳନ ବେଳେ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସ ଚାଷୀଙ୍କ ବାଟ ଉଗାଳିଲା। ପ୍ରତିବାଦରେ ଯାଜପୁର ଜିଲ୍ଲାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ଉଦଳାରେ ବି ଚାଷୀ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିଭଳି ଭୁବନେଶ୍ୱର ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା, ଫଳରେ ରାଜଧାନୀରେ ପହଞ୍ଚି ପାରିଲେନି ଶହ ଶହ ଚାଷୀ। ଏଥିଯୋଗୁଁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନବନିର୍ମାଣ କୃଷକ ସଙ୍ଗଠନର ମହାସମାବେଶ ଫସର ଫାଟିଲା। ସରକାର ପଠାଉଛନ୍ତି କୁକୁର ଭଳିଆ ଚାଷୀଙ୍କୁ ବ୍ୟବହାର କରିବା ପାଇଁ। ଯଦି କହିଥାନ୍ତ ଆରେଷ୍ଟ କରିବା ପାଇଁ, ମୁଁ ଠିଆ ହେଇଛି ଆପଣ ଆଗରେ ଆରେଷ୍ଟ କରିଥାନ୍ତ। କାହିଁକି ଯାଇଥିଲ ରାତି 10ଟାରୁ ଚାଷ ଆନ୍ଦୋଳନ କରିବା ପାଇଁ? ପ୍ରତି ଛକରେ, ପ୍ରତି ରେଲୱେ ଷ୍ଟେସନରେ, ପ୍ରତି ଗାଁ ଛକରେ ଚାଷୀମାନଙ୍କର ଗିରଫଦାର ଚାଲିଛି। ଜାତୀୟ ଚାଷୀମାନଙ୍କୁ ଯୋଉ ଆରେଷ୍ଟ କରୁଛନ୍ତି, ଯିଏ ଅନ୍ନଦାତା ତାକୁ ଆଜି ରାଜରାସ୍ତାକୁ ମନା କରୁଛନ୍ତି। ଆଗାମୀ ଦିନରେ ଯେମିତି ଚାଷୀକୁ ରାଜଧାନୀ ମନା କରୁଛନ୍ତି, ଆମେ ଆଗାମୀ ଦିନରେ ନେତାଙ୍କୁ ଗାଁ ମନା କରିବୁ, ଭୋଟ ବାକ୍ସ ଫୁରେଇ ଦେବୁନୁ ଗାଁରେ। ବର୍ଷ ସାରା ଖଟି ଖଟି ଆମେ ଧାନ ଚାଷ କଲୁ, ଧାନ ବିକ୍ରି ହଉଛି ବର୍ତ୍ତମାନ 1200। ବେପାରୀଙ୍କ ଠୁ ରାତି 12ଟା ପରେ ଧାନ ଗାଡି ଯାଉଛି, ଚାଷୀ ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି। କେତେ ଦିନ ଆରେଷ୍ଟ କରିବୁ? କୋଉ ପଛ ରଖିବେ ରଖୁଛ ଚାଷୀକି? ସେକେଣ୍ଡ ଥର ସେ ନିର୍ବାଚନ ପାଇଁ ଯିବେ ତ ଗାଁକୁ? ସେମାନଙ୍କୁ ସେଠି ଆମେ ଗୋଟେ ଗୋଟେ ଦେଖିନେବୁ। ଗାନ୍ଧୀ ମାର୍ଗରେ ସଭା କରିବାକୁ ନବନିର୍ମାଣ କୃଷକ ସଙ୍ଗଠନକୁ ଅନୁମତି ମିଳିନଥିଲା, ଏପରିକି ଅର୍ଥନୈତିକ ଅବରୋଧ କରିବା ସହ ରାସ୍ତାକୁ ଠପ୍ ପାଇଁ ଯୋଜନା କରିଥିଲା ସଙ୍ଗଠନ। ତେଣୁ ସେମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ସୁରକ୍ଷାକୁ ଆଖି ଆଗରେ ରଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବିଶୃଙ୍ଖଳା ହେବା ବା ରାସ୍ତା ରୋକ କରିବା ଗୋଟେ ଚିରାଚରିତ ହୋଇଗଲାଣି, ଯାହାଫଳରେ ଆମେ ତାଙ୍କୁ ପରମିସନ ଦେଇନଥିଲୁ ଏ ପ୍ରକାର ଏକ ସମାବେଶ କରିବା ପାଇଁ। ତାଙ୍କ ସଂଖ୍ୟା ଯେଉଁ ଅନୁସାରେ କହିଥିଲେ ସେ ଅନୁସାରେ ତାଙ୍କୁ ଦିଆ ହୋଇନଥିଲା, ତାକୁ ସେମାନେ ଅମାନ୍ୟ କରିକି ମଧ୍ୟ ବିଭିନ୍ନ ଜାଗାରୁ ଆସୁଛନ୍ତି। ତେଣୁ ପୋଲିସ ତାଙ୍କୁ ପ୍ରତିଷେଧାତ୍ମକ ଗିରଫ କରିଛି ଅନେକ ଜାଗାରେ। ବିଧାନସଭା ଅଧିବେଶନ ଚାଲୁଥିବାରୁ ଲୋୟର ପିଏମ୍ଜିରେ ଏବେ ବିଭିନ୍ନ ସଂଗଠନ ଧାରଣା ଚଳାଇଛନ୍ତି। ନବନିର୍ମାଣ କୃଷକ ସଙ୍ଗଠନ ସମାବେଶ କରିଥିଲେ, ପରିସ୍ଥିତି ଅନାୟତ ହେବାର ଆଶଙ୍କା ଥିଲା, ଏଥିପାଇଁ ସଙ୍ଗଠନକୁ ଅନୁମତି ଦେଇନଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।